ବିଜେଡିରେ ମିଶିଲେ ବୀରମିତ୍ରପୁରର ଜେଏମ୍ ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ ଜେଏମ୍ଏମ୍ ଉପସଭାପତି ଶିବ୍ୟା ନାଇଣ୍ଡ। ରାଜ୍ୟ ବିଜୁ ଯୁବ କାର୍ଯ୍ୟାଳୟରେ ଶହ ଶହ ସମର୍ଥକଙ୍କ ସହିତ ବିଜେଡିରେ ବିଧିବଦ୍ଧ ସାମିଲ ହେଉଛନ୍ତି ଶିବ୍ୟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବପ୍ରକାଶ ଦାସଙ୍କ ଉପସ୍ଥିତିରେ ସେ ଶଙ୍ଖ ଧରିଛନ୍ତି। କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇ, ରାଉରକେଲା ବିଧାୟକ ଶାରଦା ପ୍ରସନ୍ନ ନାୟକ, ଖଦି ବୋର୍ଡ ଅଧ୍ୟକ୍ଷ ତଥା ସୁନ୍ଦରଗଡ଼ ସହ ପର୍ଯ୍ୟବେକ୍ଷକ ସଂଗ୍ରାମ ପାଇକରାୟ ଉପସ୍ଥିତ ଥିଲେ। ଯେଉଁମାନେ ଆସିଛନ୍ତି ସେଭେନ ଭାଇଙ୍କ ସହିତ ଯେ ମନ ଛାଡ଼ିକି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତତ୍ସହିତ ଆପଣମାନଙ୍କୁ ଜବାବ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ, ଆପଣ ଏ ଦଳରେ ଯେଉଁ ସମ୍ମାନ ଯେଉଁ କାର୍ଯ୍ୟ କରିବା ପାଇଁ ଯେଉଁ ନେଇକି ଆସିଛନ୍ତି ଆଶା, ତା ବହୁତ ମାତ୍ରାରେ ଅଧିକ ପାଇବେ ଏବଂ ତାର ପ୍ରମୁଖ ଦାୟିତ୍ୱ ନେବେ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ। ପ୍ରତ୍ୟେକ ଜନସାଧାରଣ ଜାଣିସାରିଛନ୍ତି, ବୁଝିସାରିଛନ୍ତି, ମନସ୍ଥିର କରିସାରିଛନ୍ତି, ପରିବର୍ତ୍ତନ ଆଜି ହେଇଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସମ୍ମାନ ଦେଇ ସହଯୋଗ କରିବା ପାଇଁ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ 2022 ନିର୍ବାଚନ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଶଙ୍ଖନାଦ ନିଶ୍ଚିନ୍ତ ଭାବରେ ହବ। ଯେଉଁଭଳିଆ ନବୀନ ପଟ୍ଟନାୟକ, ଆମର ପ୍ରିୟ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳିଆ କାମ କରୁଛି, ତାକୁ ଆମେ ଦେଖିକି ଇମ୍ପ୍ରେସନ୍ ହେଇକି ଆମେ ଲାଷ୍ଟରେ ଡିସାଇଡ଼ କଲୁ ନାହିଁ, ଆମକୁ ନବୀନ ପଟ୍ଟନାୟକଙ୍କ ସହିତ ଆମକୁ କାମ କରିବାର ଅଛି, ଆମକୁ ଲୋକଙ୍କ ପାଇଁ କାମ କରିବାର ଅଛି, ତାହାକୁ ଦେଖି ଆମେ ଡିସାଇଡ଼ କଲୁ। ଆଉ ଆମର ଲୋକଙ୍କ ସହିତ ଆମର ଯେତେ କ୍ୟାଡରଙ୍କ ସହିତ ଆମେ ବିଚାର ବିମର୍ଶ କଲୁ, ଆଉ ଆଜି ଆମେ ବିଜୁ ଜନତା ଦଳରେ ଆମେ ଯୋଗଦାନ ଦେଲୁ।